ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର। ଆଜି ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ଧରିଛନ୍ତି ପଦ୍ମ। ଆଗାମୀ ଦିନରେ ଲୁଲୁ ମହାପାତ୍ରଙ୍କ ରହିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଲଢ଼େଇକୁ ଜାରି ରଖିବା ପାଇଁ ନେଇଛନ୍ତି ବଦ୍ଧପରିକର। ଅନ୍ୟପରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶାସନ କ୍ଷମତାରେ ରହିଥିବା ନବୀନ ପଟ୍ଟନାୟକ ସରକାର ଉପରେ ବର୍ଷିଛନ୍ତି ବିଜେପି ନେତା। ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ, ଯେଉଁଥିରେ ଯୋଗଦାନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ଏବଂ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସିଧାସଳଖ ଭାବେ କଂଗ୍ରେସ ଦଳରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ ବଖାଣିଥିଲେ ଏବଂ ଆଗାମୀ ଦିନରେ ତାଙ୍କ ଭାଇଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସେ କାର୍ଯ୍ୟ କରି ଦେଖାଇବେ ବୋଲି ସିଧାସଳଖ ପ୍ରକାଶ କରିଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ ଲୁଲୁ ସେନାର ଅଧିକାଂଶ କାର୍ଯ୍ୟକର୍ତ୍ତା ମଧ୍ୟ ବିଜେପିରେ ଯୋଗଦାନ କରିଥିଲେ। ଏନେଇ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କର ଲଢ଼େଇକୁ ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଆପଣମାନଙ୍କ ଦେହରେ ମୋତେ ମୋ ବାବାଙ୍କ ଛାଇ ଦିଶେ ଆଉ ଆପଣମାନଙ୍କ ଆଖିରେ ମୋତେ ସ୍ୱୟଂ ମୋ ବାବା ଦିଶନ୍ତି। ଆରମ୍ଭ କରିଥିଲେ ବାବା ନିଜ ରାଜନୈତିକ କ୍ୟାରିୟର ଏଇ ଦଳରେ, କିନ୍ତୁ ତାଙ୍କ ଅନ୍ତ ଏତେ ଦୁଃଖ ଥିଲା। ଆଜି ଯଦି ମୋ ସାମ୍ନାରେ ଥାନ୍ତି ମୁଁ ତାଙ୍କୁ ପଚାରିଥାନ୍ତି, ବାବା ଏତେ କିଛି ଏତେ କେମିତି ସହିଗଲୁ? ଲୁଲୁ 25 ବର୍ଷ ଧରି ଦଳ ପ୍ରତି ଯେଉଁଭଳି ବଳିଦାନ ଦେଇଛି ତା ପକ୍ଷରେ ଯଦି ଗୋଟେ ପଦ ମଧ୍ୟ କିଏ କହିବେ ନାହିଁ, ତେବେ ତାର ମାନସିକ ଅବସ୍ଥା କ'ଣ ହବ? ଆମେ ସଂକଳ୍ପରେ ବିଶ୍ୱାସ କରୁ, ଆମେ ସିଦ୍ଧିରେ ବିଶ୍ୱାସ କରୁ, କିନ୍ତୁ ସ୍ୱପ୍ନରେ ନୁହେଁ। ଆହ୍ୱାନ ଦିଆଯାଉ ଆଜି ଏ ସଭାମଞ୍ଚ ଉପରେ ଯେ ଆମେ ସ୍ୱପ୍ନ ଦେଖରେ ବିଶ୍ୱାସ କରୁନା, ଆମେ ଦକ୍ଷତାରେ ବିକାଶ ବିଶ୍ୱାସ କରୁ, ଆମେ ସମୃଦ୍ଧିରେ ବିକାଶ କରୁ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଚିଟ୍ଫଣ୍ଡ ଦୁର୍ନୀତିଠାରୁ ଆରମ୍ଭ କରି ଖଣି ଦୁର୍ନୀତି ଏବଂ ଓଡ଼ିଆ ଭାଷା କଥା ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁ ଏ କଥାକୁ ବୁଝିପାରେ, ଆପଣଙ୍କୁ ଅସ୍ଥିରତା ଲାଗିବ, କାରଣ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ମୋଦିଙ୍କ ସାଙ୍ଗରେ ଓଡ଼ିଆ ଯୁବକମାନେ ଏକାଠି ହେବା ଆରମ୍ଭ କଲେଣି। ଆଜି ଏ ରାଜନୈତିକ ମିଶ୍ରଣ ପର୍ବ ତାର ବଡ ସାକ୍ଷୀ, ତେଣୁ ଆପଣଙ୍କ ମନ କଷ୍ଟ ହେବା ସ୍ୱାଭାବିକ। ଲୁଲୁ ପରିବାର ସାମିଲ ହୋଇଛି ବିଜେପିରେ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ହୋଇଯାଇଛି ଚଳଚଞ୍ଚଳ। ଆଗାମୀ ଦିନରେ ଯେଉଁ ହକ୍ର ଲଢ଼େଇ ମିଶନ 120 ନାରା ଦେଇ ବିଜେପି ଗତି କରୁଥିଲା, ତାହା କେତେ ଦୂର ତୀବ୍ର ହେବ କ୍ଷିପ୍ର ହେବ, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଉପାସନା ମ୍ୟାଡମ୍, ଆପଣଙ୍କୁ ସ୍ୱାଗତ କରିବି, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଆଗକୁ ବଢ଼ିବେ? ଆଗକୁ ବଢ଼ିବା ପାଇଁ ଆମେ କଠିନ ପରିଶ୍ରମ ଆମର ଲକ୍ଷ୍ୟ, କଠିନ ପରିଶ୍ରମ ଓ ବାବାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମେ ସବୁକିଛି କରିବୁ। ଓଡ଼ିଶା ରାଜନୀତିରେ ନୂଆ ଯୁଗର ଆରମ୍ଭ ହେଲା ବୋଲି କୁହାଯାଉଛି, ତାକୁ କେମିତି ଆଗକୁ ନେବେ? ସାରା ରାଜ୍ୟରେ ଲୁହାମୁଖ ନେଟୱାର୍କ ଅଛି, କେମିତି ତାକୁ ଆଗକୁ ନେବେ? ଏଇଟା ଗୋଟେ ବହୁତ ବଡ଼ କଥା ଆମକୁ କୁହାଯାଉ। ମୋତେ ଆଜି ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ମୁଁ ନୂଆ ପିଢ଼ିର ପ୍ରତୀକ, ଏଇଟା ମୋ ପାଇଁ ବହୁତ ବଡ଼ କଥା, କିନ୍ତୁ ତା ସାଙ୍ଗରେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସୁଛି ମୋ କାନ୍ଧକୁ। ସେସବୁ ତାଙ୍କ ହାଉ ଆଇ ୱିଲ୍ ମେକ୍ ହିମ୍ ପ୍ରାଉଡ୍, ସେଇଟା ମୋ ଲକ୍ଷ୍ୟ। ଆମ ବ୍ରହ୍ମଗିରି ମାଟିରେ ବ୍ରହ୍ମଗିରିର ଅନେକ ଲୋକମାନଙ୍କୁ କେମିତି ଗର୍ବିତ କରିବି ସେଇଟା ମୋ ଲକ୍ଷ୍ୟ। ଆଦର୍ଶଗତ ପାର୍ଥକ୍ୟ ରହୁଛି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ। ଲୁଲୁ ବାବୁ କଂଗ୍ରେସରେ କାମ କରୁଥିଲେ, ଆପଣ ସେ ଆଇଡିଓଲୋଜିକୁ ମ୍ୟାଚ୍ କରିପାରିବେ, ଆଡଜଷ୍ଟ କରିପାରିବେ? ବାବାଙ୍କର ନିଜର ବି ଆଇଡିଓଲୋଜି ଥିଲେ ଯେଉଁଟା କଂଗ୍ରେସରେ ଚାଲୁନଥିଲେ। ଅନେକ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ହେବ ଦୁଇଟା ଲୋକମାନଙ୍କ ଭିତରେ, ଦୁଇଟା ଇଣ୍ଡିଭିଜୁଆଲମାନଙ୍କ ଭିତରେ, ଦୁଇଟା ଗ୍ରୁପ୍ସରେ, ଦୁଇଟା ପାର୍ଟିଜରେ ଆଇଡିଓଲୋଜିକାଲ ଡିଫରେନ୍ସ ସବୁବେଳେ ଥାଏ, କିନ୍ତୁ କେମିତି କାମ କରିବ ଆଣ୍ଡ ହାଉ ୟୁ ଅଟେନ୍ ୟୋର ଗୋଲ୍ସ ଦାଟ୍ସ ଅପ୍ ଟୁ ୟୁ। ଯୋଜନା କ'ଣ ଅଛି, ପୁରା ଯୋଜନା କ'ଣ ଅଛି, ବ୍ଲୁ ପ୍ରିଣ୍ଟ କ'ଣ? ଯୋଜନା ଆଉ ବ୍ଲୁ ପ୍ରିଣ୍ଟ ଯଦି ଆମେ ଏଇଠି ଦେଇଦେଲୁ ଆମେ କରିବୁ କ'ଣ? ପୁରା ଆପଣ ବିଶୋଦଗାର କଲେ କଂଗ୍ରେସ ଏଗନେଷ୍ଟରେ, ପ୍ରକୃତରେ ଅସମ୍ମାନ କରାହେଇଛି ଏବଂ କିଛି ମିଳି ନାହିଁ ଲୁଲୁ ବାବୁଙ୍କୁ କହିପାରିବେ? କିଛି ମିଳି ନାହିଁ ଏଇଟା କହିବି ନାହିଁ, ବାବାଙ୍କୁ ପରିଚୟ ଦେଇଛି କଂଗ୍ରେସ, କିନ୍ତୁ କଂଗ୍ରେସଠୁ ଅଧିକା ରୋଲ୍ ଅଛି ବାବାଙ୍କ ପରିଚୟ ମିଳିବାରେ। ଏଇ ବ୍ରହ୍ମଗିରି ମାଟିର ବ୍ରହ୍ମଗିରିଙ୍କ ଲୋକଙ୍କର, ବକ୍ସି ପରିବାରର ଆଉ ଓଡ଼ିଶାଙ୍କ ଲୋକଙ୍କର ଦେଖିଲେ ଉପାସନା ମହାପାତ୍ର କହିଲେ ଯେ କଂଗ୍ରେସଠୁ ବହୁତ କିଛି ମିଳିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜେପି ହାତ ଧରିବାକୁ ସେ ପସନ୍ଦ କଲେ ଏବଂ ଆଗକୁ ଏ ଲଢ଼େଇ ଜାରି ରହିବ, ଲୋକଙ୍କ ପାଇଁ ସଂଗ୍ରାମ ଜାରି ରହିବ, ବହୁତ କିଛି କରିବାର ଆଶା ରଖନ୍ତି ସେ ଏବଂ ତାଙ୍କ ପରିବାର ତାଙ୍କ ସମର୍ଥକ। ଗୋଟେ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତି ଭାବେ ପରିଗଣିତ ହେବା ପରେ ବଣ୍ଟି ଅଗ୍ରୱାଲ ତାଙ୍କ ସ୍ଥାୟୀ ଠିକଣା ଡୁର୍କା ଠେଙ୍ଗାରୁ ଭବାନୀ ପାଟନାକୁ ସ୍ଥାନାନ୍ତରିତ କରିଥିଲେ। ମୋ ପଛପଟେ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଯେଉଁ ଆଲିସାନ ଘର, ମହଲ ବା କୋଠି କୁହାଯାଇପାରେ, ଏ
ଏଇ ଘରଟି ବଣ୍ଟି ଅଗ୍ରୱାଲଙ୍କର ସ୍ଥାୟୀ ଠିକଣା। କିଛିଦିନ ତଳେ ବି ଏଇ ଘର ହସଖୁସିରେ ପୁରୀ ଉଠୁଥିଲା, ଅତିଥି ଅଭ୍ୟାଗତ ଏଠି ଆପ୍ୟାୟିତ ହେଉଥିଲେ। ଆ ସହିତ ମଧ୍ୟ ଏଠି ଲନ୍ ରହିଛି, ଅଫିସ୍ ଘର ରହିଛି, ତା ସହିତ ନିକଟସ୍ଥ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ବି ରହିଛି। ବଡ଼ ବଡ଼ିଆଠୁ ଛୋଟ ମୋଟ ଲୋକ ତାଙ୍କ ପାଖକୁ ଆସୁଥିଲେ। ତେବେ କେବଳ ଏଇ ଆପାର୍ଟମେଣ୍ଟ ବା ଫ୍ଲାଟ୍ ବା ଏଇ ବିଲ୍ଡିଂ ନୁହଁ, ଆ ସହିତ ମଧ୍ୟ ରେଲୱେ ଷ୍ଟେସନ ରାସ୍ତାରେ ବଣ୍ଟି ଅଗ୍ରୱାଲଙ୍କର ଗୋଟେ ନୂଆ ଆପାର୍ଟମେଣ୍ଟ ରହିଛି, ସୁରଜ ଇନ୍ଫ୍ରାର ଅଫିସ୍ ରହିଛି, ତା ସହିତ ସୁରଜ ରେସିଡେନ୍ସି ନାଁରେ ମଧ୍ୟ ଗୋଟେ ଲଜ୍ ରହିଛି, ଯାହାକି ଇଟିଭିରେ ଭିଜୁଆଲ୍ ନିଆଯିବା ପରେ ସେ ଲଜ୍ର ବୋର୍ଡ଼ଟିକୁ ଖୋଲି ଦେଇଥିଲେ। ତା ସହିତ ମଧ୍ୟ ଗୋଟେ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ବଣ୍ଟି ଅଗ୍ରୱାଲଙ୍କର ଅଂଶଧନ ଥିବା କଥା ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। କିଛିନି, ସେ ଦୋକାନ ଗୋଟେ ଦେଇଥିଲା, ଦୋକାନ ମନ୍ତ୍ରୀ ଚକୋଲେଟ୍ ଦେଇଛି, ବିସ୍କୁଟ୍ ସପ୍ଲାଇ କରୁଥିଲା। ତାପରେ ମୁନ୍ସି ହେଲା ଆମର ମହାବୀର ଆଜ୍ଞା ପାଖେ, ସେଇନେ ଗାଡ଼ି ଫାଡ଼ି ଲଗେଇ କରି ମୁନ୍ସି କାମ କରିକରି ଏବେ ଠିକାଦାର ବନଲା ହେ। ଝରି ଗାଁ ବାଟକେ ସେ ମୁନ୍ସି ଥିଲା, ହେନୁ କେତେ ଠିକା ଫିକା କରିକରି ତାର ସଙ୍ଗେ ପାର୍ଟନର କରିକରି ସେ ହିସାବରେ ସେ ଠିକାଦାର ହେଇଯାଇଛି। ଆରେ ବଣ୍ଟି ଅଗ୍ରୱାଲ ମୁନ୍ସି ସାର କାମ କରୁଥିଲା, କହୁଥିଲେ ସେ ବଣ୍ଟି ଅଗ୍ରୱାଲ ମୋ ସାଙ୍ଗେ ମିଶିକିନା ଯାଇକିନା ସାଇଡ଼ରେ ପେମେଣ୍ଟ ଫେମେଣ୍ଟ କରୁଥିଲୁ ଆମେ, ଆଉ ସବ୍ଲେଟ୍ରେ କାମ ଧାମ କରିକିନା ଏବେ ସେ ସ୍ପେଶାଲ କ୍ଲାସ ସୁପର କ୍ଲାସ ସବୁ କ୍ଲାସ କରି ପକାଲା ସେ ଆର କାମ ଧାମ ମାନେ କରୁଛେ। ଆମକୁ ସେ ହଟେଇକି ଜାଲ ଟିଡ଼ିଆ ଦେଇକି କାମ କରୁଛି, ଆଉ ଜାଲ ମାନେ ପଇସା ପତ୍ରରେ ସେ କାରବାର କରୁଛି। ସେ ବଡ଼ ଲୋକ ନ ହେବ ଆଉ ସେ କିଏ ହେବ? ସେ ଆଗରୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ, ତାର ବି ଏଠାରେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ବି ସେ କିଣି ନେଇଛି ବୋଲି ଆମେ ଶୁଣିଛୁ। ଏଇ ଯେଉଁ ଘରଟି ଏବେ ଖାଁ ଖାଁ ଲାଗୁଛି, ଏ ଦିନେ ହସ ଖୁସିରେ ପୁରୀ ଉଠୁଥିଲା, ବଣ୍ଟି ଅଗ୍ରୱାଲ ଏଠି ଶାନ୍ତିରେ ନିଶ୍ୱାସ ମାରୁଥିଲେ, ଏବେ କିନ୍ତୁ ଅଣନିଶ୍ୱାସୀ ହୋଇ ଘୁରି ବୁଲୁଛନ୍ତି। କାରଣ ତାଙ୍କ ବିରୁଦ୍ଧରେ, ତାଙ୍କ ବାପାଙ୍କ ବିରୁଦ୍ଧରେ 420 ଦଫାରେ ପୋଲିସ ମାମଲା ରୁଜୁ କରିଛି। ତେବେ ପୋଲିସର ପଞ୍ଜାରେ ବଣ୍ଟି ଅଗ୍ରୱାଲ କେବେ ଧରା ପଡ଼ୁଛନ୍ତି, ତାରି ଉପରେ ସଭିଙ୍କ ନଜର ରହିଛି। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ପାଇଖାନା ଘରୁ ଜଣେ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଶିଶୁର ପରିଚୟ ଜଣାପଡ଼ିନଥିଲେ ମଧ୍ୟ କୁଆରମୁଣ୍ଡା ଫାଣ୍ଡି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ଶିଶୁର ପରିଚୟ ଜଣା ନ ପଡ଼ିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ କୁଆରମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ। କୁଆରମୁଣ୍ଡା ଫାଣ୍ଡିରେ ଅଭିଯୋଗ ହେବା ପରେ କୁଆରମୁଣ୍ଡା ଫାଣ୍ଡି ପୋଲିସ ଆଜି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଅପରାହ୍ନରେ ଜଣେ ନାବାଳିକା ଚିକିତ୍ସିତ ହେବାକୁ ଆସିଥିବା ବେଳେ ସେହି ନାବାଳିକା ଶିଶୁକୁ ଜନ୍ମ ଦେଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ମୃତ ଶିଶୁର ପ୍ରକୃତ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଇଣ୍ଡୋର ପେସେଣ୍ଟ କି ଆଟେଣ୍ଡାଣ୍ଟ ସେମାନେ ଯାଇଥିଲେ ଲାଟ୍ରିନ୍କୁ, ଆଉ ଦେଖିଲେ ଯେ ଗୋଟେ ମୃତ ଶିଶୁଟେ ଗୋଟେ ଭାସୁଛି ଲାଟ୍ରିନ୍ ନଳାରେ। ସେମାନେ ଆସିକରି କହିଲେ ଯେତେବେଳେ ଆମ ଦିଦିମାନଙ୍କୁ, ତାପରେ ସାର୍ଙ୍କୁ ସେଇ ଜିନିଷଟା କଲେ, ସାର୍ ଥାନାରେ ତାକୁ ଖବର ଦେଲେ, ସେମାନେ ଆସିକି ନେକ୍ସଟ ଥାନାରେ ତାଙ୍କର ଇନ୍ଭେଷ୍ଟିଗେସନ୍ କରୁଛନ୍ତି। ଇନକ୍ୱେଷ୍ଟରେ ତ କିଛି ସେମିତି ମାର୍କ ନାହିଁ, ତେଣୁ ଡକ୍ଟରଙ୍କୁ କ୍ୱେଶ୍ଚନ୍ କରାହେଇଛି ଯେ ସେଇଟା ଏଲଆଇ ବର୍ନ ହୋଇଥିଲା କି ଡେଡ୍ ବର୍ନ ହୋଇଥିଲା, ସେଇ ଭିତରେ କି କିଛି ଇଞ୍ଜୁରି ତା'ର ଅଛି ନା ନାହିଁ ସେଟା କ୍ୱେଶ୍ଚନ୍ କରାହେଇଛି ଡକ୍ଟରଙ୍କୁ। ଯାହା ଡକ୍ଟର କହୁଛନ୍ତି, ଗୋଟେ ଝିଅଟେ ଆସିଥିଲା, ପେଟ ଦରଦ ହେଉଛି ବୋଲି କହିଥିଲା, କିନ୍ତୁ ସେ ଝିଅକୁ ପଚାରିଲା ବୋଲି ସିଏ ବର୍ନ ଇଏ ଡେଲିଭରି ହେଇଛି ବୋଲି କିଛି ସେ ମନା କଲାନି ଯେଉଁ ଝିଅଟା, ତେଣୁ ସେଇଟା କେଉଁ ଝିଅ ଟିକେ ଇନକ୍ୱାରି କରିବାକୁ ପଡ଼ିବ, ଇନକ୍ୱାରି ଭାବେ ପଡ଼ିବ। ଉଦ୍ଧାର ହୋଇଥିବା ଶିଶୁର ମୃତଦେହକୁ ଆଜି ବ୍ୟବଚ୍ଛେଦ କରାଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସର୍ବପୁରାତନ ତଥା ପ୍ରଥମ ପୌରପାଳିକା ହେଉଛି ବ୍ରହ୍ମପୁର ସହର। ବର୍ତ୍ତମାନ ଏହା ପୌରପାଳିକାରୁ ମହାନଗର ନିଗମର ମାନ୍ୟତା ମଧ୍ୟ ପାଇସାରିଛି ଏବଂ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ମଧ୍ୟ ସାମିଲ ହୋଇସାରିଛି। ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ରହିଛି ରେଶମ ସହର ବ୍ରହ୍ମପୁର ମହାନଗର ନିଗମ। ତେବେ ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଏହି ଉମାନଗର ଏବଂ ଚନ୍ଦନନଗର ଲୋକଙ୍କର ସମସ୍ୟା ଦିନକୁ ଦିନ କମିବା ପରିବର୍ତ୍ତେ ବଢ଼ିବାର ଲାଗିଛି। ଏଭଳି ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଏହି ଅଞ୍ଚଳବାସୀ। ବର୍ତ୍ତମାନ ଏମାନଙ୍କର ସମସ୍ୟାକୁ ନେଇ ଯଦିଓ ଏମାନେ ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଛନ୍ତି, ତେବେ ଏମାନଙ୍କର ଦାବିକୁ କେହି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ବାସିନ୍ଦା। କ'ଣ କହିବେ ଆଜ୍ଞା, ଏଇଠିର ସମସ୍ୟା କ'ଣ, ଏ ୱାର୍ଡ଼ରେ କେତେ ଲୋକ ଅଛନ୍ତି, କ'ଣ ସମସ୍ୟା ସବୁ ରହିଛି? ଆମର 100 ଅଧିକ ଘର ଅଛି, ପ୍ରାୟ 7 ଲାଇନ୍ ଅଛି, ଆଉ କୌଣସି ୱାର୍ଡ଼ର ନମିନି ଆମେ ପାଇନୁ, ସ୍ୱୀକୃତି ପାଇନୁ, ଆଉ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦେଖିଲେ ଆମର ସବୁ ଖାଲ ଖଣା କମା ପିଲାମାନେ ଯିବା ଆସିବା ବା ରିକ୍ସା ଟଲି ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଆପଣ ସମସ୍ୟାକୁ ନେଇ କେତେ ଥର ଅଭିଯୋଗ କରିଛନ୍ତି, କାହା କାହା ପାଖରେ ଅଭିଯୋଗ କରିଛନ୍ତି, କ'ଣ ଫଳ ମିଳିଛି? ମ୍ୟୁନିସିପାଲ କମିଶନର ପାଖରେ ଆଜ୍ଞା ପ୍ରାୟ 5-6 ଯାଇକି ଆମେ ସମସ୍ତେ ମିଶିକି ଯାଇକି ଦେଇଛୁ, ଆପଣମାନଙ୍କର ମିଡ଼ିଆ ସହଯୋଗରେ ବି 2 ଯାଇକି ଆଟେମ୍ପ୍ଟ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିସ୍ଥିତିରେ ଫଳ ମିଳିଲା ନାହିଁ। ତାପରେ ଆମେ ସମସ୍ତେ
ଝିଅ ପିଲା ପୁଅ ପିଲା ସମସ୍ତେ ମିଶିକି ଗୋଟେ ଡିସାଇଡ଼ କଲୁ ଯେ ଆଜି ଯାଇକି ଘେରାଉ କରିବା, ନଥିଲେ ଆମେ ଯାଇକି ବାଇପାସରେ ଧାରଣା ଦେଇ ବସିବା। ଆମର ଏଇଠି ରୋଡ଼ରୁ ଯିବା ଆସିବାଟା ବହୁତ ସମସ୍ୟା ହେଉଛି। ପେସେଣ୍ଟ ମାନ ଯଦି ଘର ପେସେଣ୍ଟ ଅଛନ୍ତି ଫୋନ୍ କରିବୁ ବୋଲେ ସେ ଅଟୋବାଲା କହୁଛି ନାଇଁ ଚନ୍ଦନନଗର ହେଲେ ଆମେ ଯିବୁନି ବୋଲି କହୁଛନ୍ତି। ପେସେଣ୍ଟ ଯଦି ହଇରାଣ ହେଉଛନ୍ତି, ଆମେ ବି ଗାଡ଼ିରେ ଗଲାବେଳକୁ ବି ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି, ସେ ପାଣିରେ ଆମେ ଯିବା ଆସିବା କରିପାରୁନୁ, ପଡ଼ୁଛନ୍ତି ବହୁତ ଲୋକ ପଡ଼ିଲେଣି। ସେଥିପାଇଁ ଆମେ ଯାଇଥିଲୁ କମିଶନର ପାଖକୁ, ଲେଡ଼ିଜ୍ ସମସ୍ତେ ବାହାରିକି 2016 ମସିହାରେ ଆମେ କମିଶନରଙ୍କୁ ଲେଖି ଦେଇଥିଲୁ, ମେୟରଙ୍କୁ ଲେଖି ଦେଇଥିଲୁ ଏବଂ ଆମେ ମଝିରେ 2-3 ଥର ଯାଇକି ଆମେ ସାହି ବାସିନ୍ଦା ଯାଇକି ଆମେ ସକଲଠାରୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏ କାଗଜ ମଧ୍ୟ ଆମ ପାଖରେ ଅଛି ଯେଉଁଟାକି ଆମେ ଦେଇକିରି ଆସିଥିଲୁ। ତଥାପି ଯେହେତୁ ଏଇଟା ଆମର 36 ନମ୍ବର ୱାର୍ଡ଼ରେ ମଧ୍ୟ ମାନେ ଭୋଟର ଲିଷ୍ଟରେ ଆମର ଚନ୍ଦନନଗର ବୋଲି କିଛି ନାଁ ନାହିଁ, ସେଥିପାଇଁ ଆମେ କର୍ପୋରେଟର ପାଖକୁ ଗଲେ କର୍ପୋରେଟର ଆମ କଥା ମଧ୍ୟ ଶୁଣିନଥିଲେ। ନିଶ୍ଚିତ ଭାବେ ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବା ପାଇଁ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ ଉଦ୍ୟମ ଜାରି ରଖିଛି, ସେତେବେଳେ ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ଼ ଅନ୍ତର୍ଗତ ଏହି ଉମାନଗର ଏବଂ ଚନ୍ଦନନଗର ଲୋକମାନେ ତାଙ୍କର ସମସ୍ୟାକୁ ନେଇ ଦୀର୍ଘଦିନ ଧରି ଏଠାରେ ଅବହେଳିତ ହୋଇ ଅଛନ୍ତି। ଯଦିଓ ଆଜି କମିଶନର ଏବଂ ମେୟର ଏଠାରେ ଆସିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏଠାର ସ୍ଥାୟୀ ସମାଧାନ କିଛି କରିବା ପାଇଁ ସମସ୍ୟାଗୁଡ଼ିକର, ତଥାପି ଲୋକଙ୍କର ଆଶା ଯଦିଓ ରହିଛି, ଯଦି ନ ହୁଏ ତାହେଲେ ସେମାନେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନିଜର ଝିଅ ପାଇଁ ଏବେ ବାପା ମା ସଂଗ୍ରାମ କରୁଛନ୍ତି, ତାହା ପୁଣି ଅର୍ଥ ଅଭାବ, ଝିଅର ଅସୁସ୍ଥତା ପାଇଁ ଦୀର୍ଘ 2.5 ବର୍ଷ ଜାଣି ବହୁତ ଅସୁବିଧାରେ ଗତି କରୁଛନ୍ତି। ଏ ହେଉଛି ରେମୁଣା ବ୍ଲକର ପଦମପୁର ଗାଁର ଦୃଶ୍ୟ। ଏମ୍ସକୁ ଲକି ଡାଇରେକ୍ଟକୁ ଦେଲେ, ଡାଇରେକ୍ଟ ସବୁ ଟେଷ୍ଟ କଲା ପରେ କହିଲେ ଏଠି ମେଜର ଇଏ ଜିନିଷ ସବୁ ଗୁଡ଼ା ଡିଫେକ୍ଟ ଅଛି, କିଡ଼ନୀ ହାର୍ଟ ତ ଆଖି ବହୁତ ପ୍ରୋବ୍ଲେମ୍ ଅଛି, ଏଠି ଏ କେସ୍ ଆମେ ଅପରେସନ୍ କରିପାରିବାନି। ତାକୁ ଏମ୍ସ ନ୍ୟୁ ଦିଲ୍ଲୀକି ଆମେ ରେଫର କରିଦେଉଛେ, ଆପଣ ତାକୁ ନେଇକି ନ୍ୟୁରୋ ସର୍ଜରୀ ଓପିଡ଼ିରେ ଦେଖାନ୍ତୁ। ସେମାନେ କହିଲେ ଅତି ଟେଷ୍ଟ ପାଇଁ 2 ଲକ୍ଷ, କିନ୍ତୁ ଅପରେସନ୍ ଯଦି ହୁଏ 50 ଲକ୍ଷ ଏବଂ ଖର୍ଚ୍ଚ ହେବ। ଡକ୍ଟର କହିଲେ 50 ଲକ୍ଷ ଖର୍ଚ୍ଚ ହେବ, ସେଥିଲାଗି ଆମେ ତ ଏତେ ନାହିଁ ଆମ ପାଖରେ ସମ୍ବଳ ନା, ଆଉ ସେଥିଲାଗି କ'ଣ କରିବୁ, ସେଥିପାଇଁ ସାହାଯ୍ୟ କିଛି ମାଗୁଛନ୍ତି। ପ୍ରକାଶ ପାତ୍ରଙ୍କ ଝିଅ ଅସୁସ୍ଥ ହେଲା, ଆଉ 2.5 ବର୍ଷ ହେଲାଣି ଏସ୍ସି ମେଡ଼ିକାଲଠୁ ଆରମ୍ଭ କରି ଏମ୍ସ ଦ୍ୱାରସ୍ଥ ହୋଇଛନ୍ତି, ତେବେ ବ୍ୟୟବହୁଳ ଖର୍ଚ୍ଚ ପାଇଁ ତାଙ୍କର ଅର୍ଥଭାବ ଅଛି, ରୋଜଗାର ବି କିଛି ନାହିଁ। ସରକାରୀ ସହାୟତା ବେସରକାରୀ ସଂସ୍ଥା କିଛି ସହଯୋଗ କଲେ ହୁଏତ ତାଙ୍କର ଏ ଝିଅର ବିଭିନ୍ନ ରୋଗ ବ୍ୟାଧିରୁ ସେ ବଞ୍ଚାଇ ପାରନ୍ତେ। ସେଥିପାଇଁ ସଂଗ୍ରାମ କରୁଛନ୍ତି, ସହାୟତା ଭିକ୍ଷା କରୁଛନ୍ତି, ରାଉନ୍ତିଲିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନିକ ଦ୍ୱାରସ୍ଥ ହୋଇଛନ୍ତି, ସମସ୍ତେ ସାହାଯ୍ୟ କରିନଥିବା କହୁଛନ୍ତି। ମେଡ଼ିକାଲରେ ଯେଉଁ ପଇସା ଯେତେ ଖର୍ଚ୍ଚ ହେଉଛି ସେଥିରେ ସେ ବି ଖର୍ଚ୍ଚ କରୁଛି, ଆଜି ପର୍ଯ୍ୟନ୍ତ ବି ବହୁତ ଖର୍ଚ୍ଚ କରିଆସିଲାଣି, ତା ପାଖରେ ବି ଏତେ ସକ୍ଷମ ନାହିଁ ଯେ ସେ ପିଲାକୁ ନେଇକି କେଉଁଠି ଗୋଟେ ଭଲ ମେଡ଼ିକାଲରେ ଦେଖାଇ ପାରିବ। ତେଣୁ ଯଦି କିଛି ସହାୟତା ମିଳେ, ତା ସହିତ ଗଭର୍ଣ୍ଣମେଣ୍ଟର ହେଲ୍ପ ଯଦି କିଛି ମିଳେ, ତାହେଲେ ସେ ଉପକୃତ ରହିବ। ଏଇ ଅସୁବିଧା ସମୟରେ ତାଙ୍କ ଛୁଆର ମୁଣ୍ଡ ବଢ଼ିବା, ଆକାର ବଢ଼ିବା ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ରୋଗ ଦେଖା ଦେବାରେ କିଏ ସହାୟତା କରିବ, କିଏ ସାହାଯ୍ୟ ଭିକ୍ଷା କରିବ, କିଏ ସହାୟତା ଦେବେ, ତାହା ସମୟ କହିବ। ବାପା ମା ଚାଲିଗଲେ, ଜେଜେବାପା ସାହା ଥିଲେ, ସେ ମଧ୍ୟ ପର କରି ଆରପାରିକୁ ଚାଲିଗଲେ। ଏବେ ଜେଜେମାଙ୍କ ଭରସାରେ ପଡ଼ି ରହିଛନ୍ତି 5 ଝିଅ ଏବଂ 2 ପୁଅ। ସରକାର ନାତିନାତୁଙ୍କୁ ସାହା ହେବାକୁ ଆକଳ ନିବେଦନ କରିଛନ୍ତି ପୁରୁଣାପାଣିର ଜବାଟୁଡ଼ୁ, କେନ୍ଦୁଝର ଜିଲ୍ଲା ଡଢ଼ି ବ୍ଲକ ଢେଙ୍କା ପଞ୍ଚାୟତର ପୁରୁଣାପାଣି ଗାଁ। ଗାଁର ଜବାଟୁଡ଼ୁଙ୍କ ଉପରେ ଏବେ ପଡ଼ିଛି ଚଡ଼କ। 74 ବର୍ଷ ବୟସରେ 7 ଜଣ ନାତିନାତୁଣୀଙ୍କ ବୋଝ ପଡ଼ିଛି ତାଙ୍କ କାନ୍ଧ ଉପରେ। ସ୍ୱାମୀ ପୁଅ ବୋହୂଙ୍କ ମୃତ୍ୟୁ ପରେ ଅନାଥ ହୋଇ ପଡ଼ିଥିବା ଏହି ଛୋଟ ଛୋଟ ଛୁଆମାନଙ୍କର ଅଳି ଅର୍ଦ୍ଦଳିଠୁ ଆରମ୍ଭ କରି ଖାଇବା ଆଦି ସମସ୍ତ କାମ ସେ ତୁଲାଇଥାନ୍ତି। ଅର୍ଥାଭାବରୁ ଅଧିକାଂଶ ଦିନ ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ପରିବାର। ମାନସିନ ଯେତେବେଳେ ପୋଖରୀରେ ବୁଡ଼ି ମରିଗଲା 2014, ତା'ପରେ ପରେ ତା ବାପା ମା ବାପା ଆଉ ତା ସ୍ତ୍ରୀ ବି ମରିଗଲେ। ବର୍ତ୍ତମାନ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, 7ଟାରୁ ଗୋଟେ ବାହା ହେଇଛି ଆଉ 6ଟା ଅଛନ୍ତି। ବର୍ତ୍ତମାନ ଜେଜେମା ବି ଭତ୍ତା ମିଳିନି। 2014 ମସିହାରେ ପୁଅ ମାନସିଙ୍କ ଅକାଳ ମୃତ୍ୟୁ ପରେ ପରିବାରରେ ଦୁର୍ଦିନ ଆରମ୍ଭ ହୋଇଯାଇଥିଲା। ଏହାପରେ ସ୍ୱାମୀ ଓ ବୋହୂ ମଧ୍ୟ ଆରପାରିକୁ ଚାଲିଗଲେ। ଅର୍ଥାଭାବ କାରଣରୁ 15 ବର୍ଷ ବୟସର ନାତୁଣୀ ସାକର ପରଘରେ ମୂଳ ଲାଗିବାକୁ ବାଧ୍ୟ ହେଲା। ଏଯାଏଁ ଭତ୍ତା କିମ୍ବା ଘର ଖଣ୍ଡେ ପାଇପାରିନାହାନ୍ତି ଯବା। ଯବାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ନିବେଦନ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ଏ କଥା ଜାଣିବା ପରେ ଯବାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଛୋଟ ଛୁଆ ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ଘରେ କେହି ନାହାନ୍ତି। ଗୋଟେ ବୁଢ଼ୀ ଜେଜେମା ଅଛି,
ଆଜି ପର୍ଯ୍ୟନ୍ତ ଯାଇକି ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ତାକୁ ସରକାରୀ ଦଳ ବା ସରକାର ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରିନାହିଁ। ବାରମ୍ବାର ତାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ ମଧ୍ୟ କୌଣସି ଦୃଷ୍ଟିରୁ ନା କାହିଁକି ତା ଭତ୍ତାଟି ବନ୍ଦ ହୋଇଯାଉଛି। ସେମାନେ ରେସନ୍ ପାଉଛନ୍ତି, ଚାଉଳ ପ୍ରତି ମାସ ପାଉଛନ୍ତି, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସେଣ୍ଟରକୁ ମୁଁ ଆସିଛୁ, ସେଠି ପାଇଁ ଅଲରେଡ଼ି କହିସାରିଲେଣି। ଆମେ ଇନକ୍ୱାରି କରି ଦେଖିଲା ପରେ କେତେଟା ତାଙ୍କ ପିଲା ଅଛନ୍ତି, କେତେ କେତେ ବର୍ଷର ପିଲା ଅଛନ୍ତି, ଇନକ୍ୱାରି କରିସାରିଲା ପରେ ଆମେ ପଦକ୍ଷେପ। ଆଦିବାସୀଙ୍କର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ପୁରୁଣା ପାଣ୍ଡ ଜବାଟୁଟୁଙ୍କ ପାଇଁ ଏ ସମସ୍ତ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଏବେ ପରିବା ଦର ଆକାଶ ଛୁଆଁ। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ପରିବା ବଜାରରେ ପରିବାର ଦର ଭିନ୍ନ ଭିନ୍ନ ରୂପରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଏହା ସହିତ ଗରିବମାନଙ୍କର ମୁଖ୍ୟ ପରିବା କୁହାଯାଉଥିବା ପିଆଜର ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ବ୍ରହ୍ମପୁର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବିନ୍ସ କିଲୋ ପିଛା 70, କଲରା 40, ବାଇଗଣ 50, ଫୁଲକୋବି 60, ଟମାଟୋ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଗତ 15 ଦିନ ମଧ୍ୟରେ ବିଭିନ୍ନ ପରିବାର ଦର ଦ୍ୱିଗୁଣିତ ବଢ଼ିଯାଇଛି। ପୂର୍ବରୁ 100 ଟଙ୍କାରେ ଗ୍ରାହକଙ୍କ ମୁଣି ଭର୍ତ୍ତି ହୋଇଯାଉଥିବା ବେଳେ ବର୍ତ୍ତମାନ 300 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହୋଇପାରୁନାହିଁ। ପରିବା ଦର ନିୟନ୍ତ୍ରଣକୁ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ଏଇ ମାସରେ ତ ନେବାକୁ ବାଧ୍ୟ, ଆମିଷ ଫାମିଷ କିଏ ହୁଏନି, ଯାହା ହେଲେ ବି ବେଶୀ ନ ନେଲେ କମ୍ କମ୍ ନେଇକି ଯିବାକୁ ପଡ଼ୁଛି। 100 ଟଙ୍କା 200 ଟଙ୍କାରେ ବ୍ୟାଗ୍ ଫୁଲ୍ ହୋଇଯାଉଥିଲା, ଏବେ 300-400 ହେଲେ ବି ବ୍ୟାଗ୍ଟା ଫୁଲ୍ ହୋଇପାରୁନି। ବ୍ୟବସାୟ ପୁରା ମାନ୍ଦା, ବହୁତ ରେଟ୍ ବଢ଼ିଯାଇଛି, କାରଣ ଏଠୁ ଲୋକାଲ୍ରେ ଆଦୌ କିଛି ହେଉନି, ଯାହା ଆସୁଛି ସବୁ ବାହାରୁ ଆସୁଛି। ତାପରେ ଏଠାରୁ ଯେଉଁ ଆସୁଥିଲା ବର୍ଷା ପାଗ ଯୋଗୁଁ ସବୁ ଚାଷୀମାନେ ବହୁତ ହତାଶ ହୋଇଯାଇଛନ୍ତି। ଯେଉଁମାନେ 5 କିଲୋ 2 କିଲୋ ନେଉଥିଲେ ସେମାନେ ସବୁ ପାଇ 1/2 କିଲୋ ନେଉଛନ୍ତି। ଚଳିତ ଥର ଗଞ୍ଜାମ ଜିଲ୍ଲାରେ ପରିବା ଚାଷ ବାଧାପ୍ରାପ୍ତ ହୋଇଛି। ସମସ୍ତ ପରିବା ବାହାର ରାଜ୍ୟରୁ ଏଠାକୁ ଆସି ବିକ୍ରି ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ସେପଟେ ଉଭୟ କଞ୍ଚା ପରିବା ଓ ପିଆଜ ଦର ବୃଦ୍ଧିକୁ ଗ୍ରାହକଙ୍କୁ ବେଶ ପ୍ରଭାବ ପକାଇଛି ବୋଲି ପ୍ରକାଶ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଏଭଳି ସ୍ଥିତିରେ ମୁନାଫାଖୋର ବ୍ୟବସାୟୀ ଯେମିତି ଏହାର ଫାଇଦା ନ ନିଅନ୍ତି ସେଥିପ୍ରତି ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁଟାକି ଏ ସମୟରେ ଆପଣଙ୍କର ବେଙ୍ଗଲୁରୁ ଆସିବା କଥା, ତାର ପିଆଜ ଗୋଟେ ମାସ ଖଣ୍ଡ ବ୍ୟାଗ୍ରେ ଅଛି, ଯେଉଁଟାକି ଏତେଳୁ ଏକ ମାସ ପୂର୍ବରୁ ପଳାଇ ଆସିବା କଥା, ବର୍ତ୍ତମାନ ଆସିଲି। ତାକୁ ପ୍ରାୟ ଆମେ ଆଶା କରୁଛୁ ଆହୁରି 1 ମାସ ପର୍ଯ୍ୟନ୍ତ ପରେ ହିଁ ଆସିବ ବେଙ୍ଗଲୁରୁର ପିଆଜ, ସେତେଦିନ ପର୍ଯ୍ୟନ୍ତ ଅସ୍ଥିରତା ଭିତରେ ପିଆଜ ଦର ରହିବ। ନାସିକ ଆମର ଆଉ ଆମର ଯେଉଁ ମହାରାଷ୍ଟ୍ରରେ ଯାହା ମାନେ ହୋର୍ଡିଂ ହୋଇଥିଲା, ରିସେଣ୍ଟଲି ସିବିଆଇ ରେଡ୍ କରିଥିଲା, ତ ଆମେ ଏକ୍ସପେକ୍ଟ କରୁଛୁ ଯେ ରିପେଲ୍ ଡାଉନ୍ ଏଫେକ୍ଟ କିଛି ଦିନରେ ଆସିବ। ଆଉ ଆନ୍ଧ୍ରାରୁ ବି ଯେଉଁ କର୍ଣ୍ଣଲରୁ ୱିଣ୍ଟର ଷ୍ଟକ୍ଟା ଆସେ ସେଥିରେ ଟିକେ ଡିଲେ ହୋଇଛି, ବଟ୍ ଆମେ ଏନ୍ସିଓର କରୁଛୁ ଯେ ମାନେ ଆମର ହୋଲ୍ସେଲର୍ ମାନେ ବେଶୀ ପ୍ରାଇସ୍ ମାର୍ଜିନ୍ ନ ରଖିକି କମ୍ ମାନେ କମ୍ ସେ କମ୍ ମାର୍ଜିନ୍ ରଖିଦିଅନ୍ତୁ ବୋଲି ଆମେ ରିକ୍ୱେଷ୍ଟ ବି କରିଛୁ। ପନିପରିବା ଏବଂ ପିଆଜର ଦରକୁ ନିୟନ୍ତ୍ରଣ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ତାପରେ ରହିଛି ଏବେ ସମସ୍ତଙ୍କ ନଜର। ସମ୍ବଲପୁରର ମାଟି ପାନି ଝର୍ସି ହୀରା ନୀଲା, ଜୟ ଜୟ ମା ସମଲେଇ ଗ ଧୟନ ଧୟନ୍ତର ଲୀଲା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହର ଏବେ ଅଧିକ ସୁନ୍ଦର ଲାଗୁଛି। ପୌର ପରିଷଦରୁ ଉନ୍ନୀତ ହୋଇ ମହାନଗର ହେବା ପରେ ପ୍ରଶାସନ ପକ୍ଷରୁ ଏହାର ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସମ୍ବଲପୁର ସହର ଏବେ ଅଧିକ ସୁନ୍ଦର ଲାଗୁଛି, ବିଭିନ୍ନ ଛକ ଜାଗାଗୁଡ଼ିକୁ ଅଧିକ ସୁନ୍ଦର କରାଯାଉଥିବା ବେଳେ ଛକରେ ଜଳଫୁଆରା ଏବଂ ଉଜ୍ଜଳ ଆଲୋକମାଳା ଲଗାଯାଇଛି। ସମ୍ବଲପୁର ସହରର ମଧ୍ୟସ୍ଥଳରେ ଥିବା ବୁଢ଼ାରାଜା ପାହାଡ଼ ଉପରେ ଏକ ଜାତୀୟ ପତାକା ଲଗାଯାଇଥିବା ବେଳେ ସହରର ରିଙ୍ଗ ରୋଡ଼ ତଥା ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ସୁନ୍ଦର କରିବାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସନ୍ଧ୍ୟା ହେଲେ ସହରର ସୌନ୍ଦର୍ଯ୍ୟ ଅଧିକ ବଢ଼ୁଥିବା କହିଛନ୍ତି ସ୍ଥାନୀୟ ଅଧିବାସୀ। ବୁଧବାର ଯେଉଁ ଲାଇଟିଂ ଯେଉଁ କିଏ ଏକଦମ ବହୁତ ହି ବହୁତ ଅଚ୍ଛା ଚିଜ ଯେଉଁ ସମ୍ପର୍କ ଲିଏ ଲେଟେଷ୍ଟ ୟେ କିଆ ଗିଆ ହେ ଔର ଜିତନେ ରୋଡ଼ସ ହେ ସବ ଅଚ୍ଛେ ବନ ରହେ ହେ ଚୌଡ଼େ ହୋ ରହେ ହେ ବ୍ରିଜ ବନ ରହେ ହେ ସମ୍ପର୍କ କାଫି ଡେଭଲପ୍ କର ରହା ହେ ଯେଉଁ ପହେଲେ ସମ୍ପର୍କ ଥା ଅଭି ଯେଉଁ ସମ୍ପର୍କ ସେ କାଫି ଫରକ ହେ। ଯେ ଆମେ ସମ୍ବଲପୁରରେ ଥିଲେ ମଧ୍ୟ ସେମାନେ ମହାନଗରର ଯେଉଁ ଆଶା ଆକାଂକ୍ଷା ଲୋକଙ୍କର ଅଛି, ମହାନଗର ଗୋଟେ ହେଲା ଡିକ୍ଲେୟାର ହେଲା କ'ଣ ତାଙ୍କର ଭିନ୍ନ ସ୍ୱାଦ କ'ଣ ଆସିଲା, ମହାନଗର ହେବା ପରେ ସେମାନେ କ'ଣ ପାଇଲେ, ସେଥିପାଇଁ ଆମେ ଏଇଟା ଆରମ୍ଭ କରିଛୁ। ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପ୍ରତିଦିନ ଦୂର ଦୂରାନ୍ତରରୁ ସମ୍ବଲପୁର ସହରକୁ ଆସିଥାନ୍ତି ଅନେକ ଲୋକ। ତେବେ ଏବେ ସମ୍ବଲପୁର ସହର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଥିବାରୁ ସେମାନେ ଖୁସି ପ୍ରକଟ କରିଛନ୍ତି। ସମ୍ବଲପୁରରେ ଆଇଣ୍ଟାପାଲି ମେନ୍ ଟାଉନ୍ ଏଣ୍ଟ୍ରି, କ୍ଷେତ୍ରାଜପୁର ରେଲୱେ ଷ୍ଟେସନ, ଗୋବିନ୍ଦ ତୋଲା ଯେଉଁ କେନାଲ ସାଇଡ଼ରେ ଏଇଟା ପୋଲ୍ ଏରେକ୍ସନ୍ ହୋଇଯାଇଛି, କେବଲିଂ କାମ ଚାଲିଛି, ଲାଇଟ୍ ବି ଲାଗିଯାଇଛି, 2 ସପ୍ତାହ ଭିତରେ ସେଇଟା ଲାଇଟ୍ ଜଳିଯିବ। ମହାନଗର ହେବା ପରେ ପ୍ରଶାସନ ପକ୍ଷରୁ ଏହାର ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଯୁଗ ବଦଳିବା ସହିତ ବଦଳିଛି ଲୋକଙ୍କର ଚାହିଦା ଆଉ ଟେଷ୍ଟ। ଆଲୋକର ପର୍ବ ଦୀପାବଳିରେ ମଧ୍ୟ ସେହି ସମାନ ଜିନିଷ ଦେଖିବାକୁ ମିଳିଛି। ମାଟି ଦୀପ ସାଙ୍ଗକୁ ଟେରାକୋଟା ଦୀପର ଚାହିଦା ବଢ଼ିବାରେ ଦିନକୁ ଦିନ ଲାଗିଛି। ତେବେ ଟେରାକୋଟାକୁ ନେଇ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି କ୍ରାଫ୍ଟ ବଜାର, ଯେଉଁଥିରେ ଟେରାକୋଟାର ବିଭିନ୍ନ ଜିନିଷ ସାଙ୍ଗକୁ ଦୀପର ସମ୍ଭାର ଲାଗିଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, 20-30 ଭେରାଇଟିର ଦୀପ ଗୋଟିଏ ଜାଗାରେ ଦେଖିବାକୁ ମିଳିଛି। ତେବେ ଗୋଟିଏ ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଦୀପ ମଧ୍ୟ ମିଳୁଛି। ସେସବୁ ଭିତରେ ଚାହିଦା ବଢ଼ିଛି ଲୋକଙ୍କର କିଣିବାରେ। ବହୁତ ଭଲ ଲାଗୁଛି ଏମାନଙ୍କର କାରୁକାର୍ଯ୍ୟ ଦେଖିବା ଭଳି ଜିନିଷ, ଏବଂ ମୁଁ ଭାବୁଛି ଏହିସବୁ ନେଇକି ଘରେ ସାଜସଜା କଲେ ଏବଂ ଏଇଗୁଡ଼ାକର ମୂଲ୍ୟ ବହୁତ ରହିବ, ଏମାନଙ୍କୁ ବହୁତ ରିଜନେବୁଲ ରେଟ୍ରେ ମଧ୍ୟ ଆମେ ପାଇପାରୁଛେ। ଆଗକୁ ଦିୱାଲୀ ଅଛି, ସେଥିପାଇଁ ଘରେ ସଜାଇବାକୁ ଆଉ ଦୀପରେ ଡେକୋରେଟ୍ କରିବାକୁ ଭଲ ହେବ। ମୁଁ ମାଟିର ହାଣ୍ଡି ଆଉ କଡ଼େଇ ଏସବୁ ଜିନିଷ କିଣିଛି, ତା ସହିତ ଦୀପ କିଛି କିଣିଛି, ଆଉ ବି ଦେଖୁଛି ଆଉ କ'ଣ କିଣିବି। 20 ପ୍ରକାର ଭେରାଇଟି ଅଛି, ଟଙ୍କାଠାରୁ ଆରମ୍ଭ କରି ଅଛି 100 ଟଙ୍କା ପର୍ଯ୍ୟନ୍ତ। ବିକ୍ରି ଭଲ ଚାଲିଛି, ପ୍ରଥମ ଦିନଟା ଟିକେ ହେଲାନି ଠିକ୍ ଭାବେ, ବର୍ତ୍ତମାନ କାଲିଠାରୁ ଠିକ୍ ଲୋକ ଆସୁଛନ୍ତି ଆଉ। ଟେରାକୋଟା ଜିନିଷ ଅଛି, ଗଣେଶ ଅଛି, ଜଗନ୍ନାଥ ମୁଖା ଅଛି, ପୋଡ଼ କଲସ ଅଛି। ଦୀପାବଳିର ବେଶୀ ଚାଲିଛି ଏଇଟା, ଯେଉଁ ଗୋଟେ ଗୋଟେ ଟଙ୍କାଟି ଚାଲିଛି, ସମସ୍ତେ ନେଇକି କିଏ ନେଉଛି 100, 200, 300, 400, 500 ପିସ୍ ନେଉଛନ୍ତି, ସେଇଟା ବଢ଼ିଆ ଚାଲିଛି, ସବୁ ବଢ଼ିଆ ଚାଲିଛି। ଦୀପାବଳିରେ ଦୀପର ଚାହିଦା ଯେତିକି, ତାଠାରୁ ଅଧିକ ଚାହିଦା ଘର ସାଜସଜା ଜିନିଷର। ତେବେ ଦୀପ ସାଙ୍ଗକୁ ଘର ସାଜସଜା ଜିନିଷ ବେଶ ଆକର୍ଷଣ କରିଛି ରାଜଧାନୀବାସୀଙ୍କୁ।